ଶରଦ ପାୱାରଙ୍କ ଦଳ ରାଷ୍ଟ୍ରବାଦୀ ଜାତୀୟ କଂଗ୍ରେସ ଉପରେ ପଡ଼ିଛି ଚଡ଼କ। ଗତକାଲି ବିଳମ୍ବିତ ରାତିରେ ମହାରାଷ୍ଟ୍ର ମେଣ୍ଟ ସରକାରର ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗିରଫ କରିଥିବା ବେଳେ ଆଜି ଉପମୁଖ୍ୟମନ୍ତ୍ରୀ ତଥା ପାୱାରଙ୍କ ପୁତୁରା ଅଜିତ ପାୱାରଙ୍କ ହଜାରେ କୋଟି ଟଙ୍କାର ସମ୍ପତ୍ତି ଆୟକର ବିଭାଗ ଜବତ କରିଛି। ଉପନିର୍ବାଚନ ଫଳ ପ୍ରକାଶ ଦିନ ଏହି ଦୁଇ ଘଟଣା ମହାରାଷ୍ଟ୍ର ରାଜନୀତିକୁ ଅଧିକ ଚଳଚଞ୍ଚଳ କରିଦେଇଛି। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ଏବଂ ତାଙ୍କ ପରିବାର ସଦସ୍ୟଙ୍କ ସହିତ ଜଡ଼ିତ 1000 କୋଟି ଟଙ୍କାର ସମ୍ପତ୍ତି ଆୟକର ବିଭାଗ ଦ୍ୱାରା ଜବତ ହୋଇଛି। ମୁମ୍ବାଇର ଆଇକନିକ ନରିମାନ ପଏଣ୍ଟର ନିର୍ମଳ ଟାୱାର ସମେତ ଦିଲ୍ଲୀ ଗୋଆ ଆଦି ସ୍ଥାନରେ ତାଙ୍କର 5ଟି ସମ୍ପତ୍ତିକୁ ଆୟକର ବିଭାଗ ଜବତ କରିଛି। ଏକ ଚିନି କାରଖାନା ଏବଂ ଗୋଟିଏ ରିସୋର୍ଟ ମଧ୍ୟ ସିଜ୍ ହୋଇଛି। ଆୟକର ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଅଜିତ ପାୱାର ଏବଂ ତାଙ୍କ ପରିବାର ସଦସ୍ୟ ଉପରୋକ୍ତ ବେନାମୀ ସମ୍ପତ୍ତିର ହିତାଧିକାରୀ। ଗତ ମାସରେ ଆୟକର ବିଭାଗ ଦ୍ୱାରା ହୋଇଥିବା ଚଢ଼ାଉ ସମୟରେ ଅଜିତ ପାୱାରଙ୍କ ସମ୍ପର୍କୀୟଙ୍କ 184 କୋଟି ଟଙ୍କାର ସମ୍ପତ୍ତି ହିସାବ ମିଳିନଥିଲା। ଅକ୍ଟୋବର 7 ତାରିଖରେ ଏହି ସର୍ଚ୍ଚ ଅପରେସନ ହୋଇଥିଲା। ମୁମ୍ବାଇ ପୁନେ ବରାମତି ଗୋଆ ଏବଂ ଜୟପୁରର 70ଟି ସ୍ଥାନରେ ଚଢ଼ାଉ କରାଯାଇଥିଲା। ଅଜିତ ପାୱାରଙ୍କ ଭଉଣୀ ପୁଅ ଏବଂ ଅନ୍ୟ ସହଯୋଗୀଙ୍କ ସମ୍ପତ୍ତି ଉପରେ ଏହି ଚଢ଼ାଉ ହୋଇଥିଲା। ଚଢ଼ାଉ ବେଳେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶରଦ ପାୱାର ବିଜେପି ଉପରେ ବର୍ଷିଥିଲେ। ଶରଦ ପାୱାର କହିଥିଲେ ତାଙ୍କ ପୁତୁରାଙ୍କ ସହ ସମ୍ପୃକ୍ତ ସମ୍ପତ୍ତି ଉପରେ ଚଢ଼ାଉ କରିବା କ୍ଷମତାର ଅତ୍ୟଧିକ ବ୍ୟବହାର। ତେବେ ଆମେ ଏଭଳି ଅତିଥିମାନଙ୍କୁ ଭୟ କରୁନା। ସମ୍ଭବତଃ ଲକ୍ଷ୍ମୀପୁର ଖେରି ଘଟଣାରେ ସେ କଡ଼ା ଟିପ୍ପଣୀ ଦେଇଥିବାରୁ ଏଭଳି ପଦକ୍ଷେପ ନିଆଯାଇଥିବା ସେ କହିଥିଲେ। ମହାରାଷ୍ଟ୍ର ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗତକାଲି ବିଳମ୍ବିତ ରାତିରେ ମନି ଲଣ୍ଡରିଂ ମାମଲାରେ ଗିରଫ କରିଛି। ଗତକାଲି ଜେରା ପାଇଁ ସେ ଇଡିରେ ହାଜର ହୋଇଥିଲେ। 12 ଘଣ୍ଟାର ଜେରା ପରେ ତାଙ୍କୁ ଇଡି ଗିରଫ କରିଥିଲା ଏବଂ ଆଜି ଇଡି ଦ୍ୱାରା ତାଙ୍କୁ ମୁମ୍ବାଇ ସ୍ୱତନ୍ତ୍ର କୋର୍ଟରେ ହାଜର କରାଯାଇଛି। ଇଡି ଦେଶମୁଖଙ୍କୁ 14 ଦିନ ରିମାଣ୍ଡରେ ନେବା ପାଇଁ ଚାହିଁଥିଲା, କିନ୍ତୁ କୋର୍ଟ ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ଦେଶମୁଖଙ୍କୁ ରିମାଣ୍ଡରେ ନେବା ପାଇଁ ଅଦାଲତ ଇଡିକୁ ଅନୁମତି ଦେଇଛନ୍ତି। ପୂର୍ବରୁ ତାଙ୍କୁ 4ଥର ସମନ କରାଯାଇଥିଲା, କିନ୍ତୁ କୌଣସି ଥର ସେ ହାଜର ହୋଇନଥିଲେ। ଦେଶମୁଖଙ୍କୁ ଜାରି ହୋଇଥିବା ସମନ ନୋଟିସ୍ ରଦ୍ଦ କରିବା ପାଇଁ ସେ ବମ୍ବେ ହାଇକୋର୍ଟରେ ଆବେଦନ କରିଥିବା ବେଳେ ହାଇକୋର୍ଟ ଏହାକୁ ଖାରଜ କରିଦେଇଥିଲେ। ଏହାର 3 ଦିନ ପରେ ସେ ଇଡିରେ ହାଜର ହୋଇଥିଲେ। ଗତକାଲି ଅପରାହ୍ନରେ ଦେଶମୁଖ ଇଡିରେ ହାଜର ହେବା ଘଟଣାରେ ଇଡି ଅଧିକାରୀମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେ ହାଜର ହେବା ପରେ ପରେ ତାଙ୍କୁ ଜେରା କରାଯାଇଥିଲା। 12 ଘଣ୍ଟାର ଜେରା ପରେ ତାଙ୍କୁ ଗିରଫ କରାଯାଇଥିଲା। କୋର୍ଟରେ ହାଜର ପୂର୍ବରୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯାଇଥିଲା।